ଜୟ ଜଗନ୍ନାଥ ବନ୍ଧୁମାନେ, ଭକ୍ତି ବ୍ୟାଖ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ବନ୍ଧୁମାନେ, ଆଜି ଆମେ ଜାଣିବା କୃଷ୍ଣ ତତ୍ତ୍ୱ ଓ ଗୋବିନ୍ଦ ନାମର ଅର୍ଥ। ଅଗ୍ନିର୍ବେ ଦେବାନାମ ଅବମ ବିଷ୍ଣୁ ପରମଃ, ଅର୍ଥାତ୍ ସବୁ ଦେବତାଙ୍କ ମଧ୍ୟରେ ବିଷ୍ଣୁ ଶ୍ରେଷ୍ଠ। ବିଷ୍ଣୁ ହେଉଛନ୍ତି ବୈଷ୍ଣବ ଧର୍ମର ଉପାସ୍ୟ ଦେବତା। ବୈଷ୍ଣବ ଧର୍ମର ପ୍ରାମାଣିକ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭାଗବତ। ସେଥିରେ ଶ୍ରୀକୃଷ୍ଣଙ୍କୁ ଷୋଳକଳା ସମ୍ପନ୍ନ ପୂର୍ଣ୍ଣବ୍ରହ୍ମ ପରମ ପୁରୁଷ ଭଗବାନ ବୋଲି ଗ୍ରହଣ କରାଯାଇଛି। ଅନ୍ୟାନ୍ୟ ଅବତାରମାନଙ୍କ ଠାରୁ କୃଷ୍ଣ ଅବତାରର ଏହା ହିଁ ବିଶେଷତ୍ୱ। ଚୈତନ୍ୟ ଚରିତାମୃତରେ ଏହାର ବିଶଦ ବ୍ୟାଖ୍ୟା କରାଯାଇଛି ଏବଂ କୁହାଯାଇଛି ଯେ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ କେବଳ ସ୍ୱୟଂ ଭଗବାନ ଏବଂ ଲୀଳା ପୁରୁଷୋତ୍ତମ ନାମ ଧାରଣ କରିବା ପାଇଁ ଯୋଗ୍ୟ। ଶ୍ରୀମଦ୍ ଭଗବତର ବର୍ଣ୍ଣନା ଅନୁଯାୟୀ, ଭକ୍ତି ଯୋଗ ବଳରେ ଭକ୍ତ ଯାହାର ଦର୍ଶନ ପାଇଥାଏ, ଦେବଗଣ ଯାହାଙ୍କୁ ସୂର୍ଯ୍ୟଙ୍କ ଭଳି ତେଜସ୍ୱୀ ବିଗ୍ରହ ରୂପରେ ଦେଖିଥାନ୍ତି, ଜ୍ଞାନଯୋଗୀମାନେ ଯାହାଙ୍କୁ ଭଜନ କରି ବ୍ରହ୍ମାତ୍ମା ରୂପରେ ଅନୁଭବ କରିଥାନ୍ତି ଏବଂ ଉପାସନା ଭେଦରେ ଈଶ୍ୱରଙ୍କର ମହିମା ଯାହାଙ୍କଠାରେ ଉପଲବ୍ଧି କରିଥାନ୍ତି, ସେହି ନାରାୟଣ ଏବଂ ଶ୍ରୀକୃଷ୍ଣଙ୍କର ସ୍ୱରୂପରେ କିଛି ଭେଦ ନାହିଁ। ଏକ ମୂର୍ତ୍ତି, କେବଳ ଆକାରରେ ଭିନ୍ନ। ଜଣେ ଚତୁର୍ଭୁଜ ଓ ଅନ୍ୟ ଜଣେ ଦ୍ୱିଭୁଜ। ଜଣେ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି, ମାତ୍ର ଅନ୍ୟ ଜଣଙ୍କର ହସ୍ତରେ ବେଣୁ। ତ ବନ୍ଧୁମାନେ, ବ୍ରହ୍ମ ସଂହିତାରେ ମଧ୍ୟ ବ୍ରହ୍ମାଙ୍କ ସ୍ତୁତି ମଧ୍ୟରେ ଉଲ୍ଲେଖ ଅଛି ଯେ କୃଷ୍ଣ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ପରମ ପୁରୁଷ, ପରମ ବ୍ରହ୍ମ। ଭଗବାନଙ୍କର ଅନ୍ତରଙ୍ଗ ପ୍ରକୃତି ହେଉଛି ବ୍ରହ୍ମ ଏବଂ ବହିରଙ୍ଗ ପ୍ରକୃତି ମାୟା। ମାୟାରୁ ଜଗତ ବା ଗୋପୀମାନେ ସମ୍ଭୂତ। ତେଣୁ ମାୟା ବା ଗୋପୀମାନଙ୍କର ପ୍ରଭୁ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟକର୍ତ୍ତା ଭଗବାନ ଶ୍ରୀକୃଷ୍ଣ। ସେ ହେଉଛନ୍ତି ଆଦିପୁରୁଷ ଗୋବିନ୍ଦ। ତ ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଥିବେ, କୃଷ୍ଣଙ୍କର ଏକ ଲୋକପ୍ରିୟ ନାମ ହେଉଛି ଗୋବିନ୍ଦ। ଗୋବିନ୍ଦ ଶବ୍ଦର ଅର୍ଥ ବିଭିନ୍ନ ପ୍ରକାରେ ବ୍ୟାଖ୍ୟା କରାଯାଏ, ଯଥା ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତୃ ଦେବତା, ବେଦରୂପା ବାଣୀର ଜ୍ଞାତା, ବେଦବାକ୍ୟ ଦ୍ୱାରା ପ୍ରାପ୍ୟ, ଦୃକ୍ ଜ୍ଞାନେନ୍ଦ୍ରିୟ ଦ୍ୱାରା ଲଭ୍ୟ। ସେଥିପାଇଁ କୁହାଯାଇଛି, ଗାଂ ବେଦ ଲକ୍ଷଣମ୍ ବାଣୀମ୍ ବିନ୍ଦତୀତି ଗୋବିନ୍ଦ। ଅର୍ଥାତ୍ ବେଦ ଚତୁଷ୍ଟୟର ମର୍ମ ଜାଣି ବେଦ ଅନୁସାରେ ଯେ ସମାଜକୁ ପାଳନ କରନ୍ତି, ସେ ହେଉଛନ୍ତି ଗୋବିନ୍ଦ। ତ ବନ୍ଧୁମାନେ, ଚାଲନ୍ତୁ ଆମେ ସମସ୍ତେ ସେଇ ପରମ ବ୍ରହ୍ମ ପରମ ପୁରୁଷ ଶ୍ରୀ ଗୋବିନ୍ଦଙ୍କ ଚରଣରେ ଆମ ଆତ୍ମା ଓ ମନକୁ ସମର୍ପି ଦେଇ ଜୀବନକୁ କୃଷ୍ଣମୟ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି କିଛି ନୂଆ ତଥ୍ୟ ଜାଣିବାକୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ପୁଣି ଆସିବି କିଛି ନୂଆ ତଥ୍ୟ ସହିତ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।